ଆଜି ମୁଁ ଆପଣମାନଙ୍କୁ ଆଠଟା ରାସ୍ତା ବତେଇବି ଆପଣମାନଙ୍କୁ ପ୍ରତିଦିନ 10x better ହେବା ପାଇଁ। 10 ଗୁଣ ବେଟର୍ ହେବା ପାଇଁ ଆପଣ ଯଦି ଚାହୁଁଛନ୍ତି, ଏଇ ଆଠଟି ଉପାୟକୁ ଆପଣ ଅବଲମ୍ବନ କରନ୍ତୁ। ନିହାତି ଆପଣମାନଙ୍କର ଜୀବନ କ'ଣ ହେଇଯିବ। ପ୍ରତିଦିନ ଆତ୍ମ ପ୍ରତିଫଳନ କରନ୍ତୁ ଯେ ତମକୁ କ'ଣ ନିଜକୁ ଭଲ କରୁଛି ଆଉ କ'ଣ ଖରାପ ଆଡ଼କୁ ନେଇକି ଯାଉଛି। ତାକୁ ଯଦି ଆନାଲାଇଜ କରିପାରିବା, ତାହେଲେ ଆମେ ନିଜକୁ କ'ଣ କରିପାରିବା? ବେଟର କରିପାରିବା। ଆମର ପାଇଁ କୋଉଟା ଭଲ, କୋଉଟା ଖରାପ। ବହି ପଢ଼ିବା ଗୋଟିଏ ଭଲ ଅଭ୍ୟାସ। Read a minimum one chapter of a book. ପ୍ରତିଦିନ ଗୋଟିଏ ବିଷୟର ଗୋଟିଏ ବିଷୟ ନିହାତି ପଢ଼ନ୍ତୁ। ପ୍ରତିଦିନ ରେଗୁଲାର ବେସିସରେ ପଢ଼ନ୍ତୁ। ତୃତୀୟ, have a digital decluttering every night after 10 p.m. ରାତି 10ଟା ପରେ ମୋବାଇଲକୁ ଆଉ ବେଶୀ ସମୟ ଧରନ୍ତୁ ନାହିଁ, ତାକୁ ପୁରାପୁରି ଛାଡ଼ି ଦିଅନ୍ତୁ। ଏହା ହିଁ ଆପଣଙ୍କ ପାଇଁ ବେଷ୍ଟ ହେବ। Challenge yourself to learn something new every day. ପ୍ରତିଦିନ ନିଜକୁ ନିଜେ ଏପରି ଗୋଟିଏ ଚ୍ୟାଲେଞ୍ଜ ଦିଅନ୍ତୁ, କିଛି ନୂଆ ନୂଆ ଚ୍ୟାଲେଞ୍ଜ ଦିଅନ୍ତୁ। ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଶିଖିବା ପାଇଁ ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ ଆଉ ତାକୁ ଶିଖୁଛନ୍ତି ନା ନାହିଁ, ତାକୁ ମଧ୍ୟ ନୋଟ୍ ଡାଉନ୍ କରନ୍ତୁ। ପଞ୍ଚମ, ଅଧଘଣ୍ଟା ନିଜ ପାଇଁ ପ୍ରତିଦିନ ସାଇତିକି ରଖନ୍ତୁ। ଏକାକୀ ସମୟ ଅତିବାହିତ କରନ୍ତୁ ଆଉ ନିଜକୁ ନିଜେ ଭାବନ୍ତୁ, ନିଜେ ଆଜି କ'ଣ କଲେ, କ'ଣ ନ କଲେ, କେଉଁ କାମ ଭଲ କଲେ, କେଉଁ କାମ ଖରାପ କଲେ। Set a little goal for yourself every day and achieve it. ପ୍ରତ୍ୟେକ ଦିନ ନିଜକୁ ନିଜେ ଗୋଟେ ଛୋଟିଆ ଲକ୍ଷ୍ୟ ଦିଅନ୍ତୁ ଆଉ ତାକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। କରିପାରୁଛନ୍ତି ନା ନାହିଁ, ତାକୁ ମଧ୍ୟ ଦେଖନ୍ତୁ। ସାତ number, surround yourself with people who share similar goals. ଆପଣଙ୍କର ଯାହା ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟରେ ଥିବା ଲୋକମାନଙ୍କ ସହିତ ବେଶୀ ସମୟ ଅତିବାହିତ କରନ୍ତୁ, ଯାହାକି ଆପଣଙ୍କୁ କ'ଣ କରିବ? ମୋଟିଭେଟ୍ କରିବାରେ ସାହାଯ୍ୟ କରିବ। Reward yourself for every tiny achievement you made every day. ପ୍ରତ୍ୟେକ ଦିନ ଛୋଟ ଛୋଟ ଲକ୍ଷ୍ୟକୁ ହାସଲ କରିବା ପରେ ନିଜକୁ ନିଜେ କିଛି ନା କିଛି ପୁରସ୍କାର ମଧ୍ୟ ଦିଅନ୍ତୁ, ଯାହା ଆପଣଙ୍କୁ ଆହୁରି ଅଧିକ ତୀବ୍ର ବେଗରେ ଆଗକୁ ନେବ।